ବୟସ 67 ହେଲାଣି, କିନ୍ତୁ ପରିଣିତ ବୟସରେ ହାର ମାନିନାହାନ୍ତି ଭଦ୍ରକ ଧାମନଗର ବ୍ଲକ ମଙ୍ଗଳପୁର ଗ୍ରାମର ନିର୍ମଳ ବେହୁରିଆ। ମଙ୍ଗଳପୁର ଛକ ନିକଟରେ 2 ଏକରରୁ ଉର୍ଦ୍ଧ୍ୱ ଜମିରେ କରିଛନ୍ତି ପାମୋଲିଂ ଚାଷ, ଯାହା ତାଙ୍କୁ ଜଣେ ସଫଳ ଚାଷୀର ପରିଚୟ ଦେଇଛି। 2 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ 143 ଗଛ ଲଗାଇଛନ୍ତି ସେ। ସୋଲାର ସାହାଯ୍ୟରେ ପାଣି ମୋଟର ଲଗାଇ ଗଛଗୁଡ଼ିକ ପାଣି ମଡ଼ାଉଛନ୍ତି। ପ୍ରତ୍ୟେକ ଦିନ ସକାଳୁ ନିଜର ନିତ୍ୟକର୍ମ ସାରିବା ପରେ ଲାଗି ପଡ଼ନ୍ତି ଏହି ଚାଷ ପଛରେ। ବାଡ଼ି ସଫା କରିବା, ପାଣି ମଡ଼ାଇବା ଓ ଗଛଗୁଡ଼ିକର ଡାଳ ସଫା କରନ୍ତି। ଏହି ଚାଷ ବହୁ ଲାଭଦାୟକ ହୋଇଥିବାରୁ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ମଧ୍ୟ ରୋଜଗାରର ପନ୍ଥା ସାଜିଛନ୍ତି। ମୋର ଗୋଟେ ପିଲାଦିନରୁ ଇଚ୍ଛା ଥିଲା ଗୋଟେ କିଛି କରିବା, ମାନେ ଏଇ ଫାର୍ମ ଚାଷ ଉପରେ ମୋର ଭାରି ଇଚ୍ଛା ଥିଲା। ତେଣୁ ମୁଁ ଏଇ ଚାଷଟା ନେଲି, ରୁଚି ସେବା କମ୍ପାନୀ ତରଫରୁ ଆସିକି ମୋତେ ପରସେଟ୍ କଲେ, କରିବାରୁ ମୁଁ ଏଇ ଚାଷଟା କଲି। ଏଇ ଚାଷଟାକୁ ମୁଁ ସୁଟ୍ କଲା ଏଇଥିପାଇଁ ଯେ ଏହାଦ୍ୱାରା ଚୋରି ଭୟ ନାହିଁ, ତା'ପରେ ଏଇଟା ପ୍ରଫିଟେବୁଲ୍ ଚାଷ, ଆଉ ଏଥିରୁ ଇନକମ୍ ଭଲ ବି ହେଉଛି, ମାନେ ଚାଷରେ ଯାହା ଇନକମ୍ ଭଲ ପାଉଛି। ଯୁବପିଢ଼ିମାନେ ମୋର ଆଡ଼ଭାଇସ୍ ହେଉଛି, ସେମାନେ ଚାକିରି ପଛରେ ଯେଉଁଠି ଚାକିରି ମିଳୁନାହିଁ, ଚାକିରି ମିଳୁଛି, ନିଜର ଯଦି ଜମିବାଡ଼ି ଅଛି ସେମାନେ ଚାଷ କରନ୍ତୁ, ଛୋଟ ଛୋଟ ଫାର୍ମ କରନ୍ତୁ, ଚାଷ କରନ୍ତୁ, ଛତୁ ଚାଷ କରନ୍ତୁ। ମୁଁ 8 ବର୍ଷ ହେଲା କାମ କଲି, କାମ ବି ଭଲ ଲାଗୁଛି, ଏବଂ ସାର ବିଷ ଆଉ ଫଳ କାଟିବା ଏବେ 3-4 ବର୍ଷ ହେଲା ଫଳ କଟା ହେଲାଣି, ଆଉ କାମ ବି ଭଲ, ଆଉ ଲାଭଜନକ ଚାଷଟା ହିଁ କରିପାରିଲେ ସବୁକିଛି ଠିକ, କିନ୍ତୁ ପରିଶ୍ରମଟା କରିବାକୁ ପଡ଼ିବ। କେବଳ ଏହି ପାମୋଲିଂ ଚାଷ ନୁହେଁ, ନିଜ ବାଡ଼ିରେ ମାଟି ହାଣି ସପୁରି ଚାଷ କରିଛନ୍ତି। ବିଭିନ୍ନ ତୈଳବୀଜ ଚାଷ ମଧ୍ୟରୁ ଏହି ପାମୋଲିଂ ଚାଷ ବହୁ ଲାଭଜନକ ଚାଷ ଅଟେ। ଗଛ ଲଗାଇବାର 4ର୍ଥ ବର୍ଷରୁ ଏହି ଫଳ ଅମଳ ହୋଇଥାଏ। ଦୀର୍ଘ 30 ବର୍ଷ ଧରି ଏହି ଚାଷ ଚାଷୀମାନଙ୍କୁ ତାର ଲାଭ ଦେଇଥାଏ। 140 ଗଛରୁ ବର୍ଷକୁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଆୟ ହୋଇଥାଏ। ଏହି ପରିଣିତ ବୟସରେ ବ୍ୟକ୍ତି ଜଣକ ଯେଉଁଭଳି ଭାବେ ନିଜର ଦୃଢ଼ ମନୋବଳ ଦ୍ୱାରା ପାମୋଲିଂ ଚାଷ କରୁଛନ୍ତି, ଆଗାମୀ ଦିନରେ ଯୁବକମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଆମେ ଏଠି ନିର୍ମଳ ବେହୁରିଆଙ୍କ ସାର୍ଙ୍କ ତାଙ୍କ ବାଡ଼ିରେ ଛିଡ଼ା ହେଇଛେ। ପ୍ରାୟ 2 ହେକ୍ଟର 143 ପାଖାପାଖି ଗଛ ଲଗାଇଛନ୍ତି। 2012 ସେ ଲଗାଇଛନ୍ତି, ଆଜିକି 2021 ହେଇଗଲା, ବର୍ତ୍ତମାନ ଦୀର୍ଘ 3 ବର୍ଷ ହେଲା ସେଥିରୁ ଅମଳ ପାଉଛନ୍ତି। ଏଇ ଅମଳ ଦୀର୍ଘ 30 ବର୍ଷ ପର୍ଯ୍ୟନ୍ତ ଚାଲିବ। ବର୍ଷକୁ ପ୍ରାୟ 143 ଗଛରୁ ସେ ପ୍ରାୟ 2-2.5 ଲକ୍ଷ ଟଙ୍କା ପାଖାପାଖି ଅମଳ ପାଉଛନ୍ତି। ସେଥିରୁ 50-60 ହଜାର ଟଙ୍କା ଖର୍ଚ୍ଚ ଯାଇକି ବାକି ଟଙ୍କା ସେଥିରୁ ଅମଳ ପାଉଛନ୍ତି। ଆମେ ଏମିତି ଭାବିବା ଯେ ଆମର ଯେତେ ବି ଚାଷ ଅଳ୍ପାମ ଓଡ଼ିଶାରେ ଅଲଗା ଚାଷ ହେଉଛି, ଯେତେ ତୈଳବୀଜ ଚାଷ, ବାଦାମ କୁହନ୍ତୁ, ସୋରିଷ କୁହନ୍ତୁ, ସୂର୍ଯ୍ୟମୁଖୀ କୁହନ୍ତୁ, ସବୁଠୁ ଅମଳକ୍ଷମ ଚାଷ ହେଉଛି ଏଇଟା। ଏଥିରୁ ଗୋଟେ ଶିକ୍ଷା ମିଳିବାକୁ ପଡ଼ୁଛି ଯେ ସେ କର୍ମମୟ ଜୀବନ କର୍ମମୟ ପନ୍ଥାକୁ ବାଛିଛନ୍ତି, କାରଣ ତାଙ୍କର ସେତିକି ଏଷ୍ଟାବ୍ଲିଶ୍ ଅଛି, ତାଙ୍କ ପୁଅ ପିଲା ଝୁଆମାନେ ସେତିକି ଏଷ୍ଟାବ୍ଲିଶ୍ ଅଛନ୍ତି ତାଙ୍କ ଲାଳନ ପାଳନ କରିବା ପାଇଁ। କିନ୍ତୁ ସେସବୁକୁ ସେ ଆଡ଼େଇ ଦେଇ ଯେତେବେଳେ ଏ ସମାଜ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ନାହିଁ ଯେପର୍ଯ୍ୟନ୍ତ ଆମ ଦେହରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମେ କାମ କରିଚାଲିବା। ତେବେ ବୟସ 67 ହୋଇଥିଲେ ମଧ୍ୟ ହାର ମାନିନାହାନ୍ତି ନିର୍ମଳ ବେହୁରିଆ। ନିଜେ ପାମୋଲିଂ ଚାଷ କରିବା ସହ ଯୁବପିଢ଼ିଙ୍କୁ ଏହି ଚାଷ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।